ନମସ୍କାର ସାଙ୍ଗମାନେ, ଆଜି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ଏହି ବୁଦ୍ଧ ପୂର୍ଣ୍ଣିମାରେ ଆମେ ବୁଦ୍ଧଦେବଙ୍କ ଜୀବନୀ ବିଷୟରେ କିଛି କଥା ଜାଣିବା ଓ ସେ ପ୍ରଚାର କରିଥିବା ବାଣୀ ବିଷୟରେ ମଧ୍ୟ ଜାଣିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ ମଧ୍ୟ କରିନିଅନ୍ତୁ। ତେବେ ଆସନ୍ତୁ ଆମେ ଶୁଣିବା ବୁଦ୍ଧଦେବଙ୍କର ଜୀବନୀଶୈଳୀ ଓ ସେ ପ୍ରଚାର କରିଥିବା କିଛି ବାଣୀ ବିଷୟରେ। ଗୌତମ ବୁଦ୍ଧ ଏପରି ଜଣେ ମହାତ୍ମା ଥିଲେ, ଯିଏ ଚିନ୍ତା କରୁଥିଲେ ଯେ ପ୍ରତ୍ୟେକଙ୍କ ଜୀବନରେ ଅନେକ ଦୁଃଖ ରହିଛି। ମୋହ ମାୟା ଜାଲରେ ଆବଦ୍ଧ ହୋଇ ମନୁଷ୍ୟ ଛଟପଟ ହେଉଛି। ଏହି ଚିନ୍ତା ଯେତେବେଳେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଗଲା, ସିଏ ସମଗ୍ର ରାଜଗାଦିର ଲୋଭକୁ ତ୍ୟାଗ କରି ମାନବ ସମାଜର କଲ୍ୟାଣ ନିମନ୍ତେ ବାହାରିଗଲେ ଏବଂ ଅଳ୍ପ ବର୍ଷ ଭିତରେ ଚତୁର୍ଦିଗ ପରିଭ୍ରମଣ କରି ସାରା ମାନବ ଜାତିକୁ ପ୍ରେମ, ଶାନ୍ତି ଏବଂ କରୁଣାର ବାର୍ତ୍ତା ପ୍ରଦାନ କରିବାକୁ ଲାଗିଲେ। ସିଏ ଶିକ୍ଷା ଦେଲେ, ପରଶ୍ରୀକାତରତା, କ୍ରୋଧ, ଈର୍ଷା, ହିଂସା, ଦ୍ୱେଷରୁ ନିଜକୁ ମୁକ୍ତ ରଖିଲେ ହିଁ ଶାନ୍ତିରେ ବାସ କରିପାରିବ। ଏହାଦ୍ୱାରା ସାରା ମାନବ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ମିଳିଲା ଏବଂ ବହୁମାତ୍ରାରେ ଲୋକମାନେ ଆସି ବୁଦ୍ଧଙ୍କର ଶରଣ ପଶିଲେ। ଖ୍ରୀଷ୍ଟପୂର୍ବ 563ରେ ନେପାଳର କପିଳାସ୍ତୁ ନିକଟ ଲୁମ୍ବିନୀ ଉଦ୍ୟାନରେ ଭଗବାନ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ସେ ଏସିଆର ଆଲୋକ ଭାବରେ ପରିଚିତ। ତାଙ୍କ ପିତାଙ୍କ ନାମ ସୁଦ୍ଧୋଦନ ଓ ମାତାଙ୍କ ନାମ ମାୟାଦେବୀ ଥିଲା। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ ସିଦ୍ଧାର୍ଥ ଗୌତମ ଥିଲା। ସେ ଯଶୋଧରାଙ୍କୁ ବିବାହ କରିଥିଲେ ଓ ରାହୁଲ ନାମକ ଏକ ପୁତ୍ର ସନ୍ତାନର ଜନକ ହୋଇଥିଲେ। ଗୌତମ ବୁଦ୍ଧଙ୍କର ସଂସାର ପ୍ରତି ଦିନକୁ ଦିନ ବିତୃଷ୍ଣା ଓ ବୈରାଗ୍ୟ ବୃଦ୍ଧି ପାଇଥିଲା। 29 ବର୍ଷ ବୟସରେ ସେ ସତ୍ୟର ସନ୍ଧାନ ଲକ୍ଷ୍ୟରେ ଗୃହତ୍ୟାଗ କରିଥିଲେ। 6 ବର୍ଷ ପରେ ବୋଧଗୟାଠାରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିବାରୁ ଗୌତମ ବୁଦ୍ଧ ଭାବରେ ପରିଚିତ ହେଲେ। ଏହାପରେ ସେ ଭାରତବର୍ଷ ଭ୍ରମଣ କରି କାମନାର ବିନାଶରେ ଦୁଃଖର ବିନାଶ ବାଣୀ ପ୍ରଚାର କରିଥିଲେ। 486 ଖ୍ରୀଷ୍ଟପୂର୍ବରେ ଉତ୍ତରପ୍ରଦେଶର କୁଶିନାରା ବା କୁଶୀନଗରଠାରେ ସେ ଦେହତ୍ୟାଗ କରିଥିଲେ। ଏହାକୁ ମହାପରିନିର୍ବାଣ କୁହାଯାଏ। ଏବେ ଆସନ୍ତୁ ଆମେ ଗୌତମ ବୁଦ୍ଧ ପ୍ରଚାର କରିଥିବା ବାଣୀ ବିଷୟରେ ମଧ୍ୟ ଜାଣିନେବା। ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ସର୍ବଦା ମନେ ରଖନ୍ତୁ ଯେ ଏକ ଖରାପ କାର୍ଯ୍ୟ ଆପଣଙ୍କ ମନରେ ଭାର ସଦୃଶ ହୋଇଥାଏ। ଘୃଣା ଦ୍ୱାରା ଘୃଣା କମିଯାଏ ନାହିଁ, କିନ୍ତୁ ପ୍ରେମ ଦ୍ୱାରା ଘୃଣା କମିଯାଏ। ମନୁଷ୍ୟ ତାର ଜନ୍ମ ଦ୍ୱାରା ନୁହେଁ, କର୍ମ ଦ୍ୱାରା ମହାନ ହୋଇଥାଏ। ଈର୍ଷା ଏବଂ ଘୃଣାର ନିଆଁରେ ଜଳୁଥିବା ଏଇ ଦୁନିଆରେ ହସ ଓ ଖୁସି କେବେ ବି ସ୍ଥାୟୀ ହୋଇ ପାରିବ ନାହିଁ। କୌଣସି କଥା ପାଇଁ ଅଧିକ ଚିନ୍ତା କରନ୍ତୁ ନାହିଁ, ତାକୁ ଯିବାକୁ ଦିଅନ୍ତୁ, ନହେଲେ କେବଳ ଦୁଃଖ ହିଁ ମିଳିବ। କର୍ମଫଳ ତ ଭୋଗିବାକୁ ପଡ଼ିବ, ଏକା ନୁହଁ, ପରିବାର ସହ ଭୋଗିବାକୁ ପଡ଼ିବ। ଯଦି ଦୁଃଖରୁ ସବୁଦିନ ପାଇଁ ମୁକ୍ତି ଚାହୁଁଛ, ଏକୁଟିଆ ରହିବା ଶିଖ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।